ମୁଁ ପ୍ରିୟଙ୍କା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଫ୍ରେଣ୍ଡସ୍। ଜାଣି ରଖନ୍ତୁ ଆଜି କେତେ ରହିଛି ସୁନାର ଦାମ। ଫ୍ରେଣ୍ଡ ସାମାନ୍ୟ ବଢ଼ିଛି ସୁନାର ଦର। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ରହିଛି 85,800 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 51,800 ଟଙ୍କା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି ରହିଛି 48,000 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି ରହିଛି 52,360 ଟଙ୍କା। ଅନ୍ୟପଟେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 50,800 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 51,800 ଟଙ୍କା। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 50,050 ଟଙ୍କା ଏବଂ 54,600 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 48,670 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 52,980 ଟଙ୍କା। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଏହାର ମୂଲ୍ୟ ଯଥାକ୍ରମେ 49,990 ଟଙ୍କା ଏବଂ 52,690 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 87 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା ଆଜି ରୂପାର ମୂଲ୍ୟ 64,500 ଟଙ୍କା ରେକର୍ଡ କରାଯାଇଛି। ତେବେ ଫ୍ରେଣ୍ଡସ୍, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 48,000 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 52,360 ଟଙ୍କା। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଆଜି କେତେ ରହିଛି ସୁନା ଏବଂ ରୂପାର ଦାମ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।